ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ପ୍ରେଜ୍ ଦ ଲର୍ଡ। ନମସ୍କାର। ସିକ୍ରେଟ୍ ଏକ୍ସପ୍ରେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତମ। ଆସନ୍ତୁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଡିସ୍କସ୍ କରିବା, ଯାହାକି ମୁକୁଟ ସମ୍ପର୍କରେ। ମୁକୁଟକୁ ଇଂରାଜୀରେ କ୍ରାଉନ୍ ବୋଲି କୁହାଯାଏ। ଏହି ମୁକୁଟ କେତେ ପ୍ରକାର ଏବଂ କ'ଣ କ'ଣ ଏବଂ କେଉଁମାନଙ୍କୁ ଏହା ଦିଆଯିବ ଏବଂ ମିଳିବ, ଆଉ ଏହାର ରେଫରେନ୍ସ ବାଇବଲରେ କେଉଁ ପୁସ୍ତକରେ କେଉଁ ପଦରେ କେଉଁ ପର୍ବରେ ଲେଖା ଅଛି, ତାହା ବର୍ତ୍ତମାନ ଆମମାନେ ଆଲୋଚନା କରିବାର ଶୁଣିବା ପୂର୍ବରୁ ଆପଣମାନେ ମୋ ସିକ୍ରେଟ୍ ଏକ୍ସପ୍ରେସନ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆହୁରି ଆଗକୁ ଅନେକ ଗୁଡ଼ିଏ ବାଇବଲର ପ୍ରଶ୍ନୋତ୍ତର ପାଇବା ନିମନ୍ତେ ଆପଣ ଇଚ୍ଛୁକ ଅଟନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ମୁକୁଟ ବାଇବଲରେ 16 ପ୍ରକାର ଲିପିବଦ୍ଧ ଅଛି। ପ୍ରଥମ ମୁକୁଟ ଅଟେ ପବିତ୍ର ମୁକୁଟ। ଏହା ହାରଣ ଯାଜକ ହେବା ସମୟରେ ତାହାଙ୍କୁ ପିନ୍ଧାଯାଇଥିଲା। ଏହା ଯାତ୍ରା 29:6ରେ ଲିପିବଦ୍ଧ ଅଛି। ଦ୍ୱିତୀୟ ମୁକୁଟ ତୈଳ ରୂପ ମୁକୁଟ। ଏହା ପରମେଶ୍ୱରଙ୍କ ଅଭିଷେକାର୍ଥେ ମୁକୁଟ ମିଳିଥାଏ। ଏହା ଲେବି 21:12ରେ ଲିପିବଦ୍ଧ ଅଛି। 3 ନମ୍ବର ମୁକୁଟ ରାଜମୁକୁଟ। ଏହା ବୋଷ୍ଟି ରାଣୀ ପିନ୍ଧୁଥିଲେ। ଯେ କେହି ରାଜା ହୁଅନ୍ତି କିମ୍ବା ରାଜା ହୋଇଥାନ୍ତି ସେମାନେ ଏହି ମୁକୁଟ ଧାରଣ କରିଥାନ୍ତି, ଆଉ ଏହା ଏଷ୍ଟର 1:11ରେ ଲିପିବଦ୍ଧ ଅଛି। 4 ନମ୍ବର ମୁକୁଟ ଶୋଭାର ମୁକୁଟ। ଏହା ଜ୍ଞାନବାନ ଲୋକ ପରିଧାନ କରିଥାନ୍ତି। ହିତୋପଦେଶ 4:9ରେ ଲିପିବଦ୍ଧ ଅଛି। ଦର୍ପ ସୂଚକ ମୁକୁଟ। ଏହା ଇପ୍ରିୟମର ମତ ଲୋକମାନେ ଏହି ମୁକୁଟ ବ୍ୟବହାର କରୁଥିଲେ। ଯେଶାୟା 28:1ରେ ଲେଖା ଅଛି। 6 ନମ୍ବର କଣ୍ଟାର ମୁକୁଟ। ଏହି ମୁକୁଟ କେବଳ ପୃଥିବୀରେ ଜଣେ ମାତ୍ର ପିନ୍ଧିଥିଲେ, ସେ ହେଲେ ଯୀଶୁଖ୍ରୀଷ୍ଟ। କ୍ରୁଶ ଉପରେ ଯୀଶୁଖ୍ରୀଷ୍ଟଙ୍କୁ ପିନ୍ଧା ଯାଇଥିଲା। ଏହା ମାଥ୍ୟୁ 27:29ରେ ଲିପିବଦ୍ଧ ଅଛି। 7 ନମ୍ବର ମୁକୁଟ ଅକ୍ଷୟ ମୁକୁଟ। ଏହି ମୁକୁଟ ଈଶ୍ୱରଙ୍କ ନିମନ୍ତେ ଯେଉଁମାନେ ସାକ୍ଷୀ ହୋଇ ମୃତ୍ୟୁବରଣ କରନ୍ତି ସେଇମାନଙ୍କୁ ମିଳିବ। ପ୍ରଥମ କରନ୍ତି 9:25ରେ ଲିଖିତ ଅଛି। 8 ନମ୍ବର ମୁକୁଟ ଧାର୍ମିକତାର ମୁକୁଟ। ଯେତେ ଲୋକ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଅପେକ୍ଷା କରି ସେମାନଙ୍କୁ ଏହି ମୁକୁଟ ମିଳିବ। ଲେଖାଯାଏ 2 ତିମୋଥୀ 4:8। ତାର ଅର୍ଥ ଏହି ମୁକୁଟଟି ଦ୍ୱିତୀୟ ଆଗମନରେ ଯୀଶୁଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ସମସ୍ତଙ୍କୁ ମିଳିବ। 9 ନମ୍ବର ମୁକୁଟ ଜୀବନ ରୂପ ମୁକୁଟ। ମରଣ ପର୍ଯ୍ୟନ୍ତ ବିଶ୍ୱାସ ଦେଲେ ଏହି ମୁକୁଟ ମିଳିବ। ପ୍ରକାଶିତ 2:10ରେ ଲେଖାଯାଏ। 10 ନମ୍ବର ମୁକୁଟ ଦ୍ୱାଦଶ ନକ୍ଷତ୍ର ଖଚିତ ମୁକୁଟ। ଏହା କେବଳ ଯେଉଁମାନେ ପିନ୍ଧିଥିଲେ ସୂର୍ଯ୍ୟ, ଯିଏକି ଆମ ସଭିଙ୍କୁ ଆଲୋକ ଦିଏ। ଲେଖାଯାଏ ପ୍ରକାଶିତ 12:1ରେ। 11 ନମ୍ବର ମୁକୁଟ ସୁବର୍ଣ୍ଣ ମୁକୁଟ। ଯାହା ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ ଆସିବେ ସେ ଏହି ମୁକୁଟ ପିନ୍ଧି ସେ ପୃଥିବୀ ମଧ୍ୟକୁ ଓହ୍ଲାଇବେ। ଲେଖାଯାଏ ପ୍ରକାଶିତ 14:14ରେ। 12 ନମ୍ବର ମୁକୁଟ ଗୌରବ ଓ ସମ୍ଭ୍ରମ ମୁକୁଟ। ଏହି ମୁକୁଟଟି ଅତି ସମସ୍ତଙ୍କୁ ପ୍ରାୟ ମିଳିଥାଏ ଜଗତରେ। ଈଶ୍ୱରଙ୍କର ମନୁଷ୍ୟ ସନ୍ତାନମାନଙ୍କୁ ଏହି ମୁକୁଟ ମିଳିଅଛି। 13 ନମ୍ବର ମୁକୁଟ ଜ୍ଞାନ ରୂପ ମୁକୁଟ। ବିଜ୍ଞ ଲୋକ ଏହି ମୁକୁଟ ପରିଧାନ କରିବ। ଯେଉଁମାନଙ୍କର ଜ୍ଞାନ ଅଛି, ତାର ଅର୍ଥ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିଥାନ୍ତି ଏବଂ କୁକର୍ମ ତ୍ୟାଗୀ ଅଟନ୍ତି, ସେଇମାନେ ଏହି ଜ୍ଞାନ ରୂପ ମୁକୁଟ ବର୍ତ୍ତମାନ ବି ପରିଧାନ କରିଅଛନ୍ତି। 14 ନମ୍ବର ଦୟା ରୂପ ମୁକୁଟ। ଏହା ଈଶ୍ୱର ମନୁଷ୍ୟକୁ ପ୍ରଦାନ କରିଅଛନ୍ତି, କାରଣ ଯେଉଁମାନଙ୍କ ନିକଟରେ ବର୍ତ୍ତମାନ ବି ଦୟାବାନ ବ୍ୟକ୍ତି ଅଟନ୍ତି ସେମାନେ ଏହି ମୁକୁଟରେ ସେମାନେ ଆଚ୍ଛାଦିତ ଅଟନ୍ତି। 15 ନମ୍ବର ସୁନ୍ଦର ମୁକୁଟ। ଆମେମାନେ ସଦାପ୍ରଭୁଙ୍କ ହସ୍ତରେ ଏହି ମୁକୁଟ ସ୍ୱରୂପ ଅଟୁ, କାରଣ ଯେଉଁମାନେ ଏହି ମୁକୁଟ ପାଇଛନ୍ତି ସେମାନେ ଶାରୀରିକ ମାଧ୍ୟମରେ ସୁନ୍ଦର ନ ହେଲେ ସେମାନେ ଆତ୍ମିକ ମାତ୍ରାରେ ଅତି ସୁନ୍ଦରବାନ ଅଟନ୍ତି, କାରଣ ଲେଖାଯାଏ ଯେଶାୟା 62:3ରେ। ମୁଁ ଦୟାରୂପ ମୁକୁଟର ପଦପର୍ବ ଭୁଲିଗଲି। ରେଫରେନ୍ସ ଗୀତ 103:4ରେ ଦୟାରୂପ ମୁକୁଟ ଲିପିବଦ୍ଧ ଅଛି। ଶେଷ ମୁକୁଟଟି ହେଲା ଅମ୍ଳାନ ମୁକୁଟ। ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ଆମମାନେ ଏହି ମୁକୁଟ ପାଇବା। ତାର ଅର୍ଥ ସେ ଆଗକୁ ଅଛି। ଯେଉଁ ମୁକୁଟ ଥରେ ପାଇଲେ ଆଉ ତାହା କେବେ ହେଲେ କ୍ଷୟ ପାଇବ ନାହିଁ, ଏହିପରି ମୁକୁଟ ଆମମାନେ ପାଇବାକୁ ଯୋଗ୍ୟ ହେବା ପାଇଁ ଆମମାନେ ଯେପରି ବିବେଚିତ ହେବା, ଏଥିପାଇଁ ଆମମାନେ ନିଜକୁ ନିଜେ ସତର୍କ କରିବା। ଏହା ପ୍ରଥମ ପିତର 5:4ରେ ଲେଖାଯାଏ। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ। ଏହି ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଥ୍ୟାଙ୍କ ୟୁ। ପ୍ରେଜ୍ ଦ ଲର୍ଡ। ଆମେନ୍।